आस आस मु तम दुई जन को ही अपेक्षा करी झील सुआ जा जल्दी जाइकी पूजा थाली नहीं कि आसे आउ तो भाउज मानकर गृह प्रवेश करदे। माँ मु कौन पाई करबी ए अधिकार तो टिकी भाउजों को दबा दरकार। हे भगवान तू मो मुंड खराब करदेबू। नुआ बोहू आसीबा मात्रे ही मु टिकी कथा भूली जाइची। बोहू टिकी जा जल्दी तो जा मानकर गृह प्रवेश करे। टिकी तार दुईटी धनी जा मानकर गृह प्रवेश कराइला। आउ रानू घर को आहुरी दुईटी बोहू भी आसीगले। आज रानू बहुत खुशी थिला। तार दुईटी पुओंकर बाहाघर हेची से कारण नुहे ता खुशीर कारण हैला तार दुईटी जाक बहु धनी घर आसीचंती। आउ सेमानक सहित सेमाने बहुत दामी दामी आउ भल जौतुक भी आनिचंती। जाओ बोहू मने बहुत राति हे गलानी एबे तमे दुई जण जाई निज रूम रे सोई पड़ो। तमे ठीक कहलो माँ एबे तो बहुत जोरे मोर मुंड भी बिंधा होउची। मु एबे सोईबाकू जाउची। हाँ हाँ जा आराम करिबू। रानू ता बोहू मानकू बहुत भलरे कथबार्ता करुथिला। से ही ता बोहू मानकू निज निज रूम रे नेकी छाड़ी आसिला। आउ तांको रूम रे पड़िथिबा दामी जिनिस सब देखिकी से बहुत खुशी हे गला। अरे बा मो पुओर बाहाघर तो बड़ घर झील मानक सहित करिकी मोर पूरा भाग्य खोलीगला। एमिति जिनिस विषय रे मु स्वप्न रे केबे भी भाबी नथिली। माँ माँ हाँ हाँ बोहू तमे कौन भाबुच माँ तमे कौन एठी ठिया हेकी रहिबो? नाई बोहू तमे माने सुओ मु जाउछी। एमिति कहिकी रानू गोरी रूम रो बाहरी को पळेई आसिला। से मने मने ता बोहू मानकर जौतुक देखिके बहुत खुशी थिला। जेते बेले से तळुक आसिला देखिला ता बड़ बोहू टिकी सोईबाकू जाउची। ए टिकी कुआडे गला? टिकी हाँ माँ एबे बे घरे बाहाघर हेची केते काम पड़ीची आउ तू जाइकी सोउचु? नाई माँ मु सोई नथिली। मु तो मो अंटा सीधा करबाकू भीतर को टिके जाईथिली। तो अंटा सीधा हे गला तो ताहले जल्दी जल्दी घर को सफा करी दे। सकाळु सकाळु नुआ बोहू माने उठिले कोन एई जोबरा घर को देखिबे। माँ एबे तो बहुत राति हे गलानी एबे समय रे भाउजों को टिके आराम करबाकू दियो। सकाळु तीन जण भाउज मिसिके घर सब को सफा करी देबे। तमे माने गोटी गोटी करके एते ज्ञानी कोन पई होउचो? मु कहिली एबे सफा हबो माने एबे ही सफा हबो। आउ ए कथा मु पचारुनी एईटा होची मोर ऑर्डर। हौ ठीक अछि माँ मु बुझी गली। मु एबे जल्दी जल्दी घर सफा करी दउची। बिचारी टिकी थकी जाइथिला तथापि से घरर सब काम करिला। सुआ टिकी को देखिके बहुत मन दुख कला। आउ से टिकी को काम रे सहाय्य कला। तमे ए सब काम कोन पई करूछ? मु ए सब एका करी देबी। बहुत राति हेई गलानी तमे जाई कि सोई पड़ो। तम पई भी राति हेई गलानी भाउज तमे भी दिन सारा खटुछ। एबे दुई जण मिसिके काम करी देले जल्दी काम सरी जिवो। तापरे सांग होई कि दुई जण सोईबाकू जिबा। हौ ठीक अछि। ननंद भाउज दुई जण मिसिके काम कले। गरम दिन थिला। दुई जण सफा सुतरा करिबा बेले तांको देह झाळ रे ओदा हेई गला। सब काम सरिला। ठीक कहलो हेले आमे दुई जण तो झाळ रे गाधेई पडिचू। ताहाले सकाळु सकाळु ताजा ताजा पानी रे गाधेइबा। एबे चला सोईबाकू जिबा। सुआ उठिकी दुई जण निज रूम को सोईबाकू गले। सुआ रूम रे गोटे टेबुल फैन थिला आउ झरका भी थिला। आउ से झरका खोला थिला। सुआ ता फैन लगेइकी सोई पड़िला। हेले टिकीर रूम पूरा पूरी बंद थिला। ता रूम रे किछि भी झरका नथिला। आउ ता सहित ता रूम रे गोटे फैन भी थिला जिए कि बहुत पुराना होई जाइथिला। आउ सेथिरे बेसी पवन भी होउ नथिला। मते मो रूम रे कबाटटी खोला रखिबा दरकार थिला। एबे तो ए घरे एते गरम होउची जे ठीक रे निश्वास भी नै होउनी। टिकी ता रूम रो कबाट खोलिला। आउ से घरर बांफ को बाहर को काढिला। तापरे से बिचारी सोईबाकू गला। हेले किछि समय परे सकाळ होई गला। आउ तापरे से सारा घरर काम करिला। बास आउ किछि दिनर कथा। तापरे मो जा माने भी मो सहित काम करिबा आरंभ करि देबे। आउ तापरे मते भी टिके सहाय्य मिलि जिवो। टिकी भाबुथिला कि किछि दिन परे ता जा माने भी ता सहित काम करिबे। हेले एमिति किछि भी हेलानी। बाहाघर सरिबार गोटे मास परे भी ता जा माने गोटे भी काम हाथ रे देलेनी। गरम बढ़ी जाइथिला। आउ एमिति रे भी घरर सब काम टिके एकुटिया करूथिला। सुण गोरी अल्प किछि बासन पड़िछि। मु रोसई घरे बासे गोटे काम छाड़िकी आसीची।
ଦୟାକରି ସେତିକି ଧୋଇଦିଅ। ମତେ ବହୁତ ଜୋରେ ଗରମ ଲାଗୁଛି। ତମକୁ କଣ ଦେଖାଯାଉନି? ମୁଁ ଏସିରେ ବସି ଆରାମ କରୁଛି। ତମେ ତ ସବୁବେଳେ ଆରାମ କରୁଛ। ହ୍ୱାଟ ଦ ହେଲ୍? ତମେ କଣ କହିବାକୁ ଚାହୁଁଛ? ଆଉ ତମେ ମୋ ଦ୍ୱାରା କୋଉ କାମ କରାଇବାକୁ ଚାହୁଁଛ? ଦେଖ, ଗୋଟେ କଥା ଜାଣି ରଖ, ଘରର କାମ ଘରର ଚାକେରାଣୀ ହିଁ କରେ। ସେସବୁ ତାକୁ ହିଁ ଭଲ ଲାଗିବ। ଆଉ ମୋ ଏସି ସାମ୍ନାରେ ଅଧିକ ଠିଆ ହେବା ପାଇଁ ବାହାନା କରନି। ମୁଁ ଏସି ବନ୍ଦ କରିଦଉଛି। ଏବେ ଏଠୁ ଯାଅ। ଗୋରି କଥା ଶୁଣିକି ବିଚାରି ଟିକି କିଛି ବି କହିପାରିଲାନି। ଆଉ ଚୁପଚାପ ତା ରୁମରୁ ବାହାରି ଆସିଲା। ହେଲେ ସେ ସବୁ କଥା ଶୁଆ ଶୁଣୁଥିଲା। ସେ ଗୋରି କଥା ତା ମା ରାନୁକୁ କହିଲା। ସବୁ ଭୁଲ ତ ଟିକିର। ତାର କଣ ଦରକାର ଥିଲା? ସେ ନୂଆ ବୋହୂର ରୁମକୁ କଣ ପାଇଁ ଯାଇଥିଲା? ମା, ତମେ ଇଏ କଣ କହୁଛ? ତୁ ମୋ ସହିତ ବେକାରରେ ପାଟି କରନି। ଯଦି ଗୋରିଆ ଉପାରା ଘରର କାମ କରୁନାହାନ୍ତି ତାହେଲେ ଠିକ ଅଛି। ଯେତେ ଯାହା ହେଲେ ବି ସେମାନେ ଏତେ ଧନୀ ଘରୁ ଆସିଛନ୍ତି। ବହୁତ ସାରା ଯୌତୁକ ବି ଆଣିଛନ୍ତି। ତାଙ୍କ ପାଇଁ ବାସ୍ ସେତିକି ହିଁ କାଫି। ନିଜ ଲୋଭି ମାର କଥା ଶୁଣିକି ଶୁଆ ଆଶ୍ଚର୍ଯ୍ୟ ହେଇଗଲା। ସେ ତାର ଗରିବ ଭାଉଜର ଏମିତି ଅବସ୍ଥା ଦେଖି ପାରୁନଥିଲା। ଆଉ ଦୁଇ ଧନୀ ଭାଉଜ ତ ସବୁବେଳେ ନିଜ ରୁମରେ ଏସି ଆଉ କୁଲର ଆଗରେ ଆରାମ କରୁଥିଲେ। ଆଉ ବିଚାରି ଟିକି ଦିନ ସାରା କାମ କରିକି ରାତିରେ ବହୁତ କମ ସମୟ ଶୋଉଥିଲା। କେହି ବି ତା ଅବସ୍ଥା ବିଷୟରେ ଜାଣିବାକୁ ଚେଷ୍ଟା କରୁନଥିଲେ। ହେଲେ ସମସ୍ତଙ୍କୁ ତାଙ୍କ ଅବସ୍ଥା ବିଷୟରେ ଜଣାଇବା ପାଇଁ ଶୁଆ ଗୋଟେ ଦିନ ଭଲ ଉପାୟଟି ପାଞ୍ଚିଲା। ଯେମିତି ହିଁ ରାତି ହେଲା, ସେ ନିଜ ଘରର ଲାଇନ କାଟିଦେଲା। ଶୁଆର ବାପା ଭାଇ ଆଜି ଘରେ ନଥିଲେ। ସେଥିପାଇଁ କେହି ବି ଜାଣିଲେନି କଣ ହେଇଛି ବୋଲି। ଏ ଏସି ଆଉ ଲାଇଟ କେମିତି ବନ୍ଦ ହେଲା? ଭାଉଜ, ତମେ ଦୁଇ ଜଣ ଏଠିକି ଆସିଗଲ? ହଉ ଠିକ ଅଛି, ଭଲ ହେଲା। ମୁଁ ଶୁଣିଥିଲି ଆଜି ଇଲେକ୍ଟ୍ରିକ କାମ ହଉଛି। ସେଥିପାଇଁ ରାତି ସାରା ଲାଇନ ଆସିବନି। କଣ? ତାହେଲେ ଆମେ ଆଜି ରାତିରେ ଶୋଇବା କେମିତି? ବୋହୂ, ଏବେ ସେମିତି ହିଁ ଶୋଇବାକୁ ପଡିବ। ଲାଗୁଛି ଆମ ସମସ୍ତଙ୍କୁ ହଲରେ ଶୋଇବାକୁ ପଡିବ। କାରଣ ରୁମରେ ତ ବିନା ଫ୍ୟାନ ଆଉ ଏସିରେ ନିଦ ଲାଗିବନି। ହେଲେ ହଲ ତ ବହୁତ ବଡ, ଏଠି ଗରମ ହବନି। ସମସ୍ତଙ୍କର ଇଚ୍ଛା ନଥିବା ପରେ ବି ସେମାନଙ୍କୁ ଶୁଆର କଥା ଶୁଣିବାକୁ ପଡିଲା। ଦୁଇ ଜଣ ଧନୀ ବୋହୂ ଆଉ ଗରିବ ବୋହୂ ନିଜ ନିଜ ମାଣ୍ଡି ଧରିକି ହଲକୁ ଆସିଲେ। ଟିକି ଦିନ ସାରା କାମ କରି କରି ଥକି ଯାଇଥିଲା। ସେଥିପାଇଁ ସେ ପଡୁ ପଡୁ ତାକୁ ନିଦ ଲାଗିଗଲା। ହେଲେ ସେ ଦୁଇ ଜଣ ଅଳସୁଆ ଆଉ ଗର୍ବିଚା, ତାଙ୍କୁ ନିଦ ଲାଗୁନଥିଲା। କେମିତି ପ୍ରକାରେ ତାଙ୍କର ରାତି ବିତିଗଲା। ଆଉ ତା ପରଦିନ ଗୋରି ଯେମିତି ହିଁ ୱାସରୁମ ଯାଇଛି, ଠିକ ସେତିକି ବେଳେ ସେ ଦେଖିଲା କି ଘରର ଲାଇନ ଫ୍ୟୁଜ ସେଠି ପଡିଛି। ସେ ଜାଣିଗଲା ଯେ କେହି ଜଣେ ଜାଣି ଶୁଣିକି ଫ୍ୟୁଜ କାଟିଥିଲା। ମା, ଆମର ଲାଇନ କଟି ନଥିଲା। ଆମକୁ ହଇରାଣ କରିବା ପାଇଁ କେହି ଜଣେ ଏମିତି ପ୍ଲାନ କରିଥିଲା। ଏଇ ଦେଖ ଫ୍ୟୁଜ। ହେଁ, ଏମିତି କିଏ କରିଛି? ଶୁଆ, ତୁ ଏମିତି କଣ ପାଇଁ କଲୁ? ହଁ, ମୁଁ କରିଛି। କେବଳ ତମ ସମସ୍ତଙ୍କୁ ବୁଝେଇବା ପାଇଁ। ମୁଁ ସେଇଟା କଲି ଯୋଉଟା ତମେ ସମସ୍ତେ ଟିକି ଭାଉଜଙ୍କ ସହିତ କରୁଛ। ଗୋଟେ ଦିନରେ ହିଁ ତମ ସମସ୍ତଙ୍କୁ ନିଜ ମାଙ୍କ କଥା ମନେ ପଡିଗଲା ନା? ହେଲେ ଟିକି ଭାଉଜ ସବୁଦିନ ଘରର ସବୁ କାମ କରିକି ମଧ୍ୟ ତାଙ୍କର ବେକାର ରୁମରେ ଦିନ ବିତାଉଛନ୍ତି। କଣ କାହାକୁ ତାଙ୍କ ଦୁଃଖର ଖବର ଅଛି? ସେ ବିଚାରି ସବୁବେଳେ କଷ୍ଟ କରୁଛନ୍ତି। ହେଲେ କୋଉ ଭାଉଜ ଏତେ ଗରମରେ ବି ତାଙ୍କ ସହିତ ମିଶିକି କାମ କରୁନାହାନ୍ତି। ଆଉ ଏତିକି ବି ନୁହେଁ, ଯଦି ସେ ଭୁଲରେ ଧନୀ ଭାଉଜ ମାନଙ୍କ ରୁମକୁ ଯାଉଛନ୍ତି, ସେତେବେଳେ ଧନୀ ଭାଉଜ ମାନେ ନିଜ ନିଜ କୁଲର ଆଉ ଏସି ବନ୍ଦ କରି ଦଉଛନ୍ତି। ଇଏ କଣ ଭଲ କଥା? ମା, ଆଉ ରହିଲ ତମେ ତମ ଧନୀ ବୋହୂ ମାନଙ୍କୁ କଣ ପାଇଁ କିଛି କହୁନ? କାରଣ ସେମାନେ ଧନୀ ଘରୁ ଆସିଛନ୍ତି। ମା, ତମେ ଏ କଥା ଭୁଲନି କି ଏଇଟା ତାଙ୍କର ବାପ ଘର ନୁହେଁ। ଏଠି ଏସବୁ ଚଳିବନି। ଏଠି ସବୁ ବୋହୂ ସମାନ। ଶୁଆର କଥା ଶୁଣିକି ସମସ୍ତେ ଚୁପ ହେଇଗଲେ। ଦୁଇଟି ଧନୀ ବୋହୂ ପ୍ରଥମ ଥର ପାଇଁ ଏତେ ଗରମ ସହିଥିଲେ। ତାପରେ ଯାଇ ସେମାନଙ୍କୁ ତାଙ୍କ ବଡ ଯାଙ୍କ ଦୁଃଖ ଜଣା ପଡିଲା। ଆଉ ସେମାନେ ସମସ୍ତେ ଟିକିକୁ କ୍ଷମା ମାଗିଲେ। ଆମକୁ କ୍ଷମା କରିଦିଅ ଭାଉଜ। ଆମ ପାଖରେ ତମ ପାଇଁ କହିବାକୁ କିଛି ବି ଶବ୍ଦ ନାହିଁ। ମତେ ବି କ୍ଷମା କରିଦେ ବୋହୂ। ଆଜି ମୋ ଝିଅ ମୋ ଆଖି ଖୋଲିଦେଲା। ମୁଁ ବହୁତ ଲଜ୍ଜିତ। ଆରେ ନାଇଁ ନାଇଁ ମା, ଏମିତି କହିକି ତମେ ମତେ ଲଜ୍ଜିତ କରନି। ଦେଖ ଟିକି, ଏ ପର୍ଯ୍ୟନ୍ତ ତମେ 11ଟା ଛୁଆ ଜନ୍ମ କରିସାରିଲଣି। ମୋର ଗୋଟେ ପୁଅ ପାଇବା ପାଇଁ ଇଚ୍ଛା ଥିଲା। ଏଥରକ ଯଦି ତମର ପୁଅଟେ ନହେଲା, ତାହେଲେ ତମେ ଗୋଟେ ଡଜନ ଝିଅର ମା ହେଇଯିବ। ଆଉ ମୁଁ ତମକୁ ଘରୁ ବାହାର କରିଦେବି। ହେ ଭଗବାନ, ମତେ ଏଥରକ ତମେ ଗୋଟେ ପୁଅଟେ ଦେଇଦିଅ, ନହେଲେ ମୋ ସ୍ୱାମୀ ମତେ ଘରୁ ବାହାର କରିଦେବେ। ଟିକି ଏମିତି ଅଣ୍ଡା ଉପରେ ବସିଥିଲା। ଠିକ ସେତିକି ବେଳେ ଅଣ୍ଡା ଫାଟିବାର ଶବ୍ଦ ଶୁଣିକି ରାଜୁ ସେଠାକୁ ଆସିଗଲା। ଟିକି,
କୁହ ପୁଅ ହେଇଛି ନା ଝିଅ? ତମେ ଉତ୍ତର କଣ ପାଇଁ ଦଉନ? ତମେ କାନ୍ଦୁଛ, ତା ମାନେ ତମେ ଏଥରକ ବି ଝିଅ ଜନ୍ମ କରିଛ? ମୁଁ ତମକୁ କଣ କହିବି, ଏ ଦୁଃଖର ଲୁହ ନୁହେଁ, ଖୁସିର ଲୁହ। ଭଗବାନ ଆମକୁ ଏଥରକ ଗୋଟେ ପୁଅଟେ ଦେଇଛନ୍ତି। ଆ ପୁଅ ମୋ ପାଖକୁ ଆସେ, ଏବେଠୁ ତୁ ମୋ ସାଙ୍ଗରେ ରହିବୁ। ଟିକି ମୋ କଥା ଶୁଣ, ମୁଁ ତମକୁ ଏ ଘରେ ଏଇଥିପାଇଁ ରଖିଥିଲି କି କାରଣ ମୋର ଗୋଟେ ପୁଅଟେ ଦରକାର ଥିଲା। ଏବେ ତମର 11ଟା ଝିଅଙ୍କୁ ନେଇକି ତମେ ଏ ଘରୁ ବାହାରି ଯାଅ। ମୁଁ 11ଟା ଝିଅଙ୍କୁ ନେଇକି କୁଆଡେ ଯିବି? ଏମାନଙ୍କର ଦେଖାଶୁଣା ମୁଁ କେମିତି କରିପାରିବି? ଏମାନଙ୍କୁ ମୁଁ କୋଉଠି ରଖିବି? ମୁଁ ତମ କଥା କିଛି ବି ଶୁଣିବିନି। ବାସ୍ ତମେ ଏବେ ସାଙ୍ଗେ ସାଙ୍ଗେ ଏ ଘରୁ ବାହାରିକି ଯାଅ। ଠିକ ଅଛି, ଭଗବାନ ଆମକୁ ଯୁଆଡେ ନେବେ ମୋ ଝିଅ ମାନଙ୍କୁ ମୁଁ ସେଇଠିକି ନେଇକି ଯିବି। କିଛି ନା କିଛି ବାଟ ତ ମିଳିଯିବ ଆମକୁ। ତମେ ମୋ ପୁଅର ଠିକ ସେ ଯତ୍ନ ନେବ, ଆଉ ତାକୁ ଭଲ ଭାବରେ ପାଠ ପଢାଇବ। ଏତିକି କହିକି ଟିକି ନିଜର 11ଟା ଝିଅଙ୍କୁ ନେଇକି ଘରୁ ବାହାରି ଗଲା। ସେ ଦିନ ସାରା ଜଙ୍ଗଲରେ ବୁଲୁଥିଲା, କାରଣ ତାକୁ ରହିବା ପାଇଁ ଘର ଦରକାର ଥିଲା। ହେଲେ ତାକୁ କିଛି ବି ଘର ମିଳିଲାନି। ଶେଷରେ ସେ ଜଣକ ଘରର କବାଟ ବାଡେଇଲା। ଠିକ ସେତିକି ବେଳେ ଗୋଟେ ଚଢେଇ ତା ଘରୁ ବାହାରକୁ ଆସିଲା। କଣ କାମ ଅଛି କୁହ? ଭାଇ, ମୋର ତମ ପାଖରୁ କିଛି ସାହାଯ୍ୟ ଦରକାର ଅଛି। ମୋ ସ୍ୱାମୀ ମତେ ମୋ ଝିଅ ମାନଙ୍କ ସହିତ ଘରୁ ବାହାର କରିଦେଇଛନ୍ତି, ଆଉ ରହିବା ପାଇଁ ମୋ ପାଖରେ ଘର ବି ନାହିଁ। କଣ ମୁଁ କିଛି ଦିନ ପାଇଁ ତମ ଘରେ ରହିପାରିବି? କିଛି ଦିନ ଭିତରେ ମୁଁ ଆଉ ଗୋଟେ ଘର ଖୋଜିଦେବି, ଆଉ ତାପରେ ମୁଁ ସେଠାକୁ ଚାଲିଯିବି। ମତେ ସାହାଯ୍ୟ କର ଭାଇ। ଯଦି କାହା ପାଖରେ ଘର ନାହିଁ ତାହେଲେ ମୁଁ ତାକୁ ରଖିବା ପାଇଁ ଦାୟିତ୍ୱ ନେଇନି। ଆଉ ଏମିତିରେ ବି ତମର ଏତେ ସାରା ଝିଅ ଅଛନ୍ତି, ମତେ ମୋର ଘର ଖରାପ କରିବାର ନାହିଁ। ହେଲେ ତମ ପାଖରେ ଗୋଟେ ରାସ୍ତା ଅଛି। କୁହ ନା ଭାଇ, ମୋ ପାଖରେ କଣ ବାଟ ଅଛି? ମୁଁ ମୋ ଝିଅ ମାନଙ୍କୁ ନେଇକି କୁଆଡେ ଯିବି? ତମେ ତମ ଝିଅ ମାନଙ୍କୁ ଆମାଜନ ଜଙ୍ଗଲକୁ ନେଇକି ଯାଅ। ସେଠି କୌଣସି ଚଢେଇ ରହୁନାହାନ୍ତି। ତମକୁ ଘର ତିଆରି କରିବା ପାଇଁ ସେଠାରେ ବହୁତ ଜାଗା ମିଳିଯିବ, ଆଉ ତମକୁ ସେଠି ଖାଇବାକୁ ବି ମିଳିଯିବ। ହେଲେ ସେଠି କୋଉ ଚଢେଇ ରହୁନାହାନ୍ତି କଣ ପାଇଁ? ଆଉ ସେଠି କିଛି ବିପଦ ନାହିଁ ତ? ହା ହା ହା, ଆରେ ସେଠି କୋଉ ଚଢେଇ ଏଥିପାଇଁ ରହୁନାହାନ୍ତି କାରଣ ସେଠି ରହିବାରେ ବହୁତ ବିପଦ ଅଛି। ଏତିକି କହିକି ଚଢେଇ ସେଠାରୁ ଚାଲିଗଲା। କଣ ହେଲା କାଳୁ, ବାହାରେ କିଏ ଆସିଥିଲା କି? ଆରେ କେହି ନାହିଁ, ଗୋଟେ ପାଗଳି ଚଢେଇ ତା 11ଟା ଝିଅଙ୍କୁ ନେଇକି ଆସିଥିଲା। ହେଲେ ମୁଁ ତାକୁ ଆମାଜନ ଜଙ୍ଗଲକୁ ପଠେଇ ଦେଇଛି। ଇଏ ତମେ କଣ କଲ? ସେ ଜଙ୍ଗଲରେ ତ ଚିଲ ମାନଙ୍କର ଆତଙ୍କ ଚାଲିଛି। ଯଦି ସେ ଚଢେଇ ସେ ଜଙ୍ଗଲକୁ ଯିବ ତାହେଲେ ସିଏ ତ ମରିଯିବ। ତାର ସିଏ ମରୁ, ଆମର କଣ ଅଛି? କାଳୁ କାଉ ବହୁତ ଦୁଷ୍ଟ ଥିଲା, ସେଥିପାଇଁ ସେ ଚଢେଇ ମାନଙ୍କୁ ମାରିବାକୁ ଚିଲ ମାନଙ୍କ ପାଖକୁ ଛାଡିଦେଲା। ଏବେ ବିଚାରୀ ଟିକି ପାଖରେ ସେ ଜଙ୍ଗଲକୁ ଯିବା ଛଡା ଆଉ କିଛି ବି ବାଟ ନଥିଲା। ଭଗବାନଙ୍କ ଭରସାରେ ମୁଁ ତମ ମାନଙ୍କୁ ନେଇକି ସେ ଜଙ୍ଗଲକୁ ଯାଉଛି। ୟା ଛଡା ଆମ ପାଖରେ ଆଉ କିଛି ବି ରାସ୍ତା ନାହିଁ ପିଲାମାନେ। ଏତିକି କହିକି ଟିକି ନିଜ ଝିଅ ମାନଙ୍କୁ ଆମାଜନ ଜଙ୍ଗଲକୁ ନେଇକି ଗଲା। ସେଠି ତାକୁ ଗୋଟେ ଖାଲି ଘର ଦେଖାଗଲା। ସେମାନେ ସମସ୍ତେ ସେ ଘର ଭିତରକୁ ଗଲେ। ଝିଅ କୁକୁ, ମୁଁ ତମ ସମସ୍ତଙ୍କ ପାଇଁ ଖାଇବା ଆଣିବାକୁ ଯାଉଛି। ମୁଁ ଯିବା ମାତ୍ରେ ହିଁ ଘରର କବାଟ ପକେଇଦବ। ଆଉ ଯାହା ବି ହେଇଯାଉ, ଯେ ପର୍ଯ୍ୟନ୍ତ ମୁଁ କହିନି ସେ ପର୍ଯ୍ୟନ୍ତ ତମେ ମାନେ କବାଟ ଖୋଲିବନି। ଯେତେବେଳେ ମୁଁ ଫେରିକି ଆସିବି ତାହେଲେ ମୁଁ ତମ ମାନଙ୍କୁ ଏମିତି ଡାକିବି, ମୁଁ ଆସିଗଲି, ମୁଁ ଆସିଗଲି, ଦୁଆର ଖୋଲ। ଏମିତି ଶୁଣିଲା ପରେ ହିଁ ତମେ ମାନେ ଦୁଆର ଖୋଲିବ। ଠିକ ଅଛି ମା, ଯେତେବେଳେ ତମେ ଏମିତି ଡାକିବ ସେତେବେଳେ ଆମେ ଯାଇ ଦୁଆର ଖୋଲିବୁ। ହେଲେ ତମେ ଜଲ୍ଦି ଫେରି ଆସିବ ମାମା। ଟିକି ଯେମିତି ହିଁ ଖାଇବା ଆଣିବାକୁ ବାହାରକୁ ଯାଇଛି। ଆଜି ତ ଖାଇବା ବ୍ୟବସ୍ଥା ହେଇଗଲା, ମୁଁ ଏବେ ଚଢେଇ ଛୁଆଙ୍କୁ ଖାଇବି। ହା ହା ହା। ଚିଲ ଦୁଆର ବାଡେଇଲା। ଲାଗୁଛି କିଏ ଜଣେ ଦୁଆର ବାଡଉଛି। ହେଲେ ମା ତ ମନା କରିଥିଲେ କି ଯେ ପର୍ଯ୍ୟନ୍ତ ମୁଁ ନ କହିଛି ସେ ପର୍ଯ୍ୟନ୍ତ ଦୁଆର ଖୋଲିବନି। ସେଥିପାଇଁ ଆମେ ଦୁଆର ଖୋଲିବନି। ଏମାନେ ଦୁଆର କଣ ପାଇଁ ଖୋଲୁନାହାନ୍ତି? ଲାଗୁଛି ଏମାନଙ୍କ ମା ଭଳି ଡାକିବାକୁ ପଡିବ, ତାପରେ ଯାଇ ଏମାନେ ଦୁଆର ଖୋଲିବେ। ମୁଁ ଆସିଗଲି, ମୁଁ ଆସିଗଲି, ମୁଁ ଆସିଗଲି, ଦୁଆର ଖୋଲ। ମୁଁ ତମର ମା, ଦୁଆର ଖୋଲ ଝିଅ। ମା ଆସିଗଲେ, ଏବେ ଦୁଆର ଖୋଲିବା। ତମେ ମୋ ମାଙ୍କ ସୁରରେ ଡାକିକି ଆମ ଦୁଆର ଖୋଲିଦେଲ। ଚାଲିଯାଅ, ତମେ ଚାଲିଯାଅ ଏଠୁ, ନହେଲେ ମୋ ମା ତମକୁ ଛାଡିବନି। ତମ ମା ମୋର କଣ କରିବ? ଏବେ ମୁଁ ତମ ମାନଙ୍କୁ ଖାଇକି ହିଁ ଯିବି। ମତେ ଯେମିତି ପ୍ରକାରେ ହଉ ଆକୁ କଥାରେ ଅନ୍ୟମନସ୍କ କରିବାକୁ ପଡିବ। ସେତେବେଳକୁ ହୁଏତ ମା ଆସି ଯାଇଥାଇପାରେ।
ଯଦି ତମେ ମୋର କୋଉ ଭଉଣୀ ଦେହରେ ହାତ ଲଗେଇଛ ତାହେଲେ ମୁଁ ହିଁ ତମକୁ ମାରିଦେବି। ତୁ ବହୁତ କଥା କହୁଛୁ। ସଭା ପ୍ରଥମେ ମୁଁ ତତେ ହିଁ ଖାଇବି। ଯେମିତି ହିଁ ଚିଲ କୁକୁକୁ ଖାଇବାକୁ ଆଗେଇ ଯାଇଛି, ଠିକ୍ ସେତିକି ବେଳେ ଟିକି ସେଠାକୁ ଆସିଗଲା। ଖବରଦାର, ଯଦି ତମେ ମୋ ଝିଅ ଦେହରେ ଟିକେ ବି ହାତ ମାରିଛ ତାହେଲେ କିଛି ବି ଭଲ ହବନି। ତାହେଲେ ତମେ ମୋର କଣ କରିବ? ମୁଁ ତମ ସାମ୍ନାରେ ତମ ଝିଅକୁ ଖାଇବି। ତାପରେ ଟିକି ଚିଲ ଉପରେ ଆକ୍ରମଣ କରିବାକୁ ଲାଗିଲା। ଦୁଇ ଜଣଙ୍କ ଲଢେଇରେ ଚିଲ ମରିଗଲା ଆଉ ଟିକି ଆହତ ହୋଇଗଲା। ଝିଅ କୁକୁ, ଏବେ ମୋ ପାଖରେ ଆଉ ଅଧିକ ସମୟ ନାହିଁ ମା। ତମମାନଙ୍କ ସୁରକ୍ଷା ପାଇଁ ମୁଁ ଆଉ ବଞ୍ଚିବିନି। ସେଥିପାଇଁ ତୁ ତ ସବୁ ଭଉଣୀ ମାନଙ୍କୁ ନେଇକି ଜଙ୍ଗଲରୁ ଚାଲିଯା। ଏ ଜଙ୍ଗଲ ତମମାନଙ୍କ ପାଇଁ ସୁରକ୍ଷିତ ନୁହେଁ ଝିଅ। ଟିକି ଏତିକି କହିକି ସେଇଠି ହିଁ ମରିଗଲା। ମା, ତମେ ଆମକୁ ଛାଡିକି ଚାଲିଗଲ। ଏବେ ଆମେ ତମ ବିନା କେମିତି ରହିବୁ ମା? ସବୁ ଝିଅ ମନ ଦୁଃଖରେ ସେ ଜଙ୍ଗଲରୁ ଚାଲିଗଲେ। କୁକୁ ଅନ୍ୟ ଜଙ୍ଗଲରେ ଘର ପାଇ ଯାଇଥିଲା ଆଉ ସବୁ ଭଉଣୀ ପରିଶ୍ରମ କରିକି ନିଜ ନିଜ ପେଟ ପୋଷିଲେ। ଏମିତି ବହୁଦିନ ବିତିଗଲା। ଗୋଟେ ଦିନ ଗୋଟେ ବୁଢା କାନ୍ଦୁଥିବାର କୁକୁ ଦେଖିଲା। ଠିକ୍ ସେତିକି ବେଳେ କୁକୁ ତା ପାଖକୁ ଯାଇକି ପଚାରିଲା, ତମର କଣ ହେଇଛି? ତମେ କାନ୍ଦୁଛ କଣ ପାଇଁ? ଝିଅ, ଆଜି ମୁଁ ମୋ କଲା କର୍ମର ଫଳ ଭୋଗୁଛି। ମୁଁ ମୋ ପୁଅ ପାଇଁ ମୋ ସ୍ତ୍ରୀ ଆଉ ମୋ ଝିଅ ମାନଙ୍କୁ ଘରୁ ବାହାର କରିଦେଲି। ଆଉ ମୁଁ ଯେମିତି ତାର ବାହାଘର କରିଦେଲି, ଠିକ୍ ସେମିତି ସେ ତା ସ୍ତ୍ରୀ ପାଇଁ ମତେ ଘରୁ ବାହାର କରିଦେଲା। ବାପା, ମୁଁ ତମ ଝିଅ। ତମେ ଚିନ୍ତା କରନି, ତମେ ଆମ ସହିତ ଚାଲ। ଝିଅ, ମତେ କ୍ଷମା କରିଦେ। ମୁଁ ତମ ସମସ୍ତଙ୍କୁ ଘରୁ ବାହାର କରିକି ତମ ମାନଙ୍କ ସହିତ ବହୁତ ଖରାପ କରିଛି। ବାପା, ତମେ ଆମକୁ କ୍ଷମା ମାଗନି। ତମେ ଆମଠୁ ବଡ। ଚାଲ, ତମେ ଆମ ସାଙ୍ଗରେ ଚାଲ। ଏମିତି କହିକି କୁକୁ ତା ବାପାଙ୍କୁ ତାଙ୍କ ସାଙ୍ଗରେ ନେଇକି ଆସିଲେ ଆଉ ସମସ୍ତେ ମିଶିକି ଖୁସିରେ ରହିବାକୁ ଲାଗିଲେ।